ଜୟ ଜଗନ୍ନାଥ ବନ୍ଧୁଗଣ। ଗୃହ ନିର୍ମାଣ କରିବା ସମୟରେ ବନ୍ଧୁଗଣ, ଯଦି ଐଶାନ୍ୟ କୋଣରେ ଟଏଲେଟ୍ ଥାଏ କିମ୍ବା ଉତ୍ତର ଦିଗରେ ଟଏଲେଟ୍ ରହେ, କିପରି ପ୍ରଭାବ ଗୃହକର୍ତ୍ତା ପାଇଁ ଦେଖିବାକୁ ମିଳିଥାଏ? ସାଧାରଣତଃ ଆଗକାଳରେ ପାଇଖାନା କିମ୍ବା ଟଏଲେଟ୍ଟି ଗୃହ ମଧ୍ୟରେ କରାଯାଉନଥିଲା, ଗୃହଠାରୁ ଦୂରରେ ରହୁଥିଲା। କିନ୍ତୁ ଯେହେତୁ ଉତ୍ତର ଦିଗଟି ହେଉଛି ଧନର ଅଧିପତି କୁବେରଙ୍କ ଦିଗ, ଐଶାନ୍ୟ କୋଣ ହେଉଛି ଈଶାନ ଦେବତାଙ୍କ କୋଣ, ଯେଉଁଠି ବୃହସ୍ପତି ମହାଗ୍ରହଙ୍କ ଅଧିକାର ରହିଛି ଏବଂ ଦେବାଦେବ ମହାଦେବଙ୍କର ବାସ୍ତୁମଣ୍ଡଳରେ ସ୍ଥାନ ରହିଛି। ଯଦି ଉପରୋକ୍ତ ସ୍ଥାନ ଦୁଇଟିରେ ଟଏଲେଟ୍ ରହେ, ଆପଣଙ୍କୁ ଜୀବନରେ ଅନେକ କଷ୍ଟ ଭୋଗିବାକୁ ପଡ଼ିଥାଏ। ଆର୍ଥିକ ଉନ୍ନତି ଆପଣ କରିପାରନ୍ତି ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଆର୍ଥିକ ବାଧା କିମ୍ବା ଆର୍ଥିକ ଅଭାବ ଅନାଟନ ଆପଣଙ୍କୁ ଦେଖାଯାଏ। ସଞ୍ଚିତ ଅର୍ଥ ଅପବ୍ୟୟ ହେବାକୁ ଲାଗେ, ସଞ୍ଚିତ ଅର୍ଥ ବୃଦ୍ଧି ହୁଏ ନାହିଁ। ଐଶାନ୍ୟ କୋଣରେ ଟଏଲେଟ୍, ପିଲାମାନେ ଯେତିକି ପ୍ରଗତି କରିବା କଥା, ଯେତିକି ବିକାଶ କରିବା କଥା, ପାଠପଢ଼ା ହେଉ, ବ୍ୟବସାୟ ହେଉ, ଚାକିରି କ୍ଷେତ୍ରରେ ଉନ୍ନତି କରିପାରନ୍ତି ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ସବୁବେଳେ ବୃଦ୍ଧି ହୁଏ, ଦୀର୍ଘକାଳୀନ ରୋଗ ଦେଖାଯାଏ ଏବଂ ଥଣ୍ଡାଜନିତ ସମସ୍ୟା ଲାଗେ, ଆଣ୍ଠୁଜନିତ, ମୁଣ୍ଡଜନିତ ସମସ୍ୟା ଏପରି ବୃଦ୍ଧି ହେବାକୁ ପଡ଼ିଥାଏ।